ସାରା ବିଶ୍ୱରେ ଏବେ କରୋନା ଭାଇରସ୍ ତାର ପ୍ରଭାବ ବିସ୍ତାର କରିଥିବା ବେଳେ ଏହି ମହାମାରୀକୁ ପ୍ରତିହତ କରିବା ପାଇଁ ଆମ ରାଜ୍ୟ ତଥା ଦେଶରେ ଚାଲିଛି ଲକ୍ଡାଉନ୍ ପ୍ରକ୍ରିୟା। ଦୋକାନ ବଜାର ବନ୍ଦ ହେତୁ ଶହ ଶହ ମାନସିକ ବିକୃତ ମହିଳା ଓ ପୁରୁଷ ଅନାହାରରେ ପଡ଼ିଛନ୍ତି। ବିଶେଷ ଭାବେ ମଧ୍ୟାହ୍ନରେ ଅନେକ ସଂସ୍ଥା ଓ ବଧ୍ୟାହ୍ନ ବ୍ୟକ୍ତି ଏମାନଙ୍କୁ ଖାଇବାକୁ ଦେଉଥିବା ବେଳେ ସକାଳ ସମୟରେ ଏମାନେ ଉପବାସ। ଏଭଳି ପରିସ୍ଥିତିକୁ ଦୃଷ୍ଟିରେ ରଖି ପାରାଦୀପର ଜଣେ ବୈଦ୍ୟୁତିକ ଗଣମାଧ୍ୟମର ପ୍ରତିନିଧି ସୁବ୍ରତ କୁମାର ନାୟକ ଆରମ୍ଭ କରିଛନ୍ତି ଏମାନଙ୍କୁ ସକାଳେ ଖାଇବାକୁ ଦେବା ପାଇଁ। ଆଜିକୁ 16 ଦିନ ହେବ ପ୍ରତିଦିନ ସକାଳେ ନିଜ ଘରେ ଏମାନଙ୍କ ପାଇଁ ଜଳଖିଆ ପ୍ରସ୍ତୁତ କରି ନିଜେ ସେମାନଙ୍କୁ ବୁଲି ବୁଲି ଖାଇବାକୁ ଦେଇଛନ୍ତି। କେବଳ ଖବର ସଂଗ୍ରହ ନୁହେଁ, ଆମର ଗଣମାଧ୍ୟମ ପ୍ରତିନିଧି ଏହିଭଳି ଦୁର୍ଦ୍ଦିନରେ ମାନବ ସେବା ହିଁ ମାଧବ ସେବା, ନ୍ୟାୟରେ ବନ୍ଦର ନଗରୀ ପାରାଦୀପରେ ଏଣେତେଣେ ବିଚରଣ କରୁଥିବା ମାନସିକ ବିକୃତ ମହିଳା ଓ ପୁରୁଷମାନଙ୍କୁ ସକାଳ ଖାଇବା ଯୋଗାଇ ଦେଇ ସାଜିଛନ୍ତି କରୋନାକୁ ପ୍ରତିହତ କରିବା ପାଇଁ ଯୁଦ୍ଧର ଜଣେ ଯୋଦ୍ଧା। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।